ଜଙ୍ଗଲ ଲାଗିବ ର ଯା ତପନ ଏ ଅଗୁକୁ ଧରିବା ଅଗୁ ଦେଖିକି ଏଙ୍ଗେଲ ତୋଳ ଦେ ତଳ ଲାଗି ନା ନା ତଳ କୋଉ ନା ଲାଗିନି ଛାଡ ଛାଡ ଲାଗିନି ଛାଡ 51 କିଲୋ 860 ନା पूरा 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 ना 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 आमे बोलिमु आमे याडी जम तपन एउडा ना डाटा कर देन हां एडा रख दो जिते चढ़ ऊपर भाई चढ़ी कर एटा एपोड बासने हुडकोडा तळे रही एपोड फाका रही ना ना किछ मन तू दे देख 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 तपन देख से खेटाटा रही एपोड दे पेंडा दे बुले दे ସେଇଟା କୁ ଆଗ ରଖିବା କଥା ପୋକ ତିନଟା ଯୋ ଲାଗି ଯାଉଛି ପୋକ ଟେକି ଦବ ଟେକି ଦବ ପୋକ କଥା ସବୁ ଫଣ ବଡ ଦେ ଟେକି ଦବ ଯା ବି ଓ ହାय ନମସ୍ତେ ଯାଉଟା ମୁଁ ଆଶା କରୁଥିଲି ସେଇଟା ଆଜି ମୋ ଘରେ ପହଞ୍ଚି ସାରିଛି ଦେଖନ୍ତୁ ମୋ ଘରେ ଆଜି ମୁଁ ଯୋଉଟା ଭାବିଥିଲି ସେଇ ଜିନିଷ ସେଇ ଡିଜାଇନ୍ ସେମ୍ ବନା ହେଇଯାଇଛି ଦେଖିପାରୁଥିବେ କେମିତି ଲାଗୁଛି ଆପଣଙ୍କୁ କମେଣ୍ଟ ମାଧ୍ୟମରେ ଜଣାଇବେ ଦେଖିପାରୁଥିବେ ଗେଟ୍ଟି ଆଉ କେତେ ଟଙ୍କା ଖର୍ଚ୍ଚ ହେଇଛି ମା ଛୁଆ ତ ପୁରା ତା ପାଖରେ ରହିକି ଖାଲି ହାତ ମାରୁଛନ୍ତି କ'ଣ କେମିତି ହେଲା ଦେଖନ୍ତୁ ଏଇଟା ହେଉଛି ଅନଲାଇନ୍ରେ ଦେଖିକି ଗେଟ୍ଟା ବନା ହେଇଥିଲା କ'ଣ ହେଲା ଭଲ ଲାଗୁଛି ନା ଏଇ ମୁଁ ତ ପୁରା ପଛପଟେ ଦେଖା